ଏସ୍ଟିଏର ମନମାନି। ବିଭାଗର ନିର୍ଦ୍ଦେଶକୁ ବେଖାତିର କରି ମନଇଚ୍ଛା ଧାର୍ଯ୍ୟ କରୁଛନ୍ତି ତାରିଖ। ଜାନୁଆରୀ 15ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଟକଣା ଲାଗୁ କରିବାକୁ ନେଇ ବିବାଦରେ ଏସ୍ଟିଏ। ପୁଣି ଗାଡ଼ି ଚାଳକଙ୍କ ଟେନସନ୍ ବଢ଼ାଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। କାହିଁକି ନା ଏବେ ବି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ରହିଛି ଭିତ୍ତିଭୂମିର ଅଭାବ। ଭୁବନେଶ୍ୱର ହେଉ କିମ୍ବା ବାଲେଶ୍ୱର, ଏବେ ବି ନମ୍ବର ପ୍ଲେଟ୍ ପାଇଁ ଲମ୍ବା ଗହଳି ଲାଗୁଛି, ଘଣ୍ଟା ଘଣ୍ଟା ଅପେକ୍ଷା ବି କରିବାକୁ ପଡୁଛି। ତେଣୁ ଏମିତି ସ୍ଥିତିରେ ସରକାର ଆଉ ସମୟ ଦେବା ପରିବର୍ତ୍ତେ କେମିତି ଡେଡଲାଇନ୍ ଫିକ୍ସ କରୁଛନ୍ତି, ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅନେକ ଗାଡ଼ି ଚାଳକ। ତାଠାରୁ ବଡ଼ କଥା ହେଲା, ସରକାର କେବଳ 1 ଆଉ 2 ନମ୍ବର ପାଇଁ ଡିସେମ୍ବର 31 ଡେଡଲାଇନ୍ ରଖିଥିବା ବେଳେ ହଠାତ୍ ଆଉ 15 ଦିନ ଭିତରେ 1ରୁ 6 ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ, ତାହା ଅଧିକ ଚିନ୍ତାର ବିଷୟ ପାଲଟିଛି। ଏଥିସହ ଜାନୁଆରୀ ଶେଷ ସୁଦ୍ଧା 7, 8 ଏବଂ ଫେବୃଆରୀ ଶେଷ ସୁଦ୍ଧା 9 ଆଉ 0 ନମ୍ବର ପାଇଁ ଡେଡଲାଇନ୍ ଥିବାରୁ ଗାଡ଼ି ଚାଳକଙ୍କ ଟେନସନ୍ ମଧ୍ୟ ଦୁଇଗୁଣ ହୋଇଯାଇଛି। 2 ମାସ ପରେ ପଡ଼ିଛି ଇଏ କରିବାକୁ, ନମ୍ବର କରିବାକୁ। ପୁଣି ଯାହା ଯାହା ଡେରି ହେଇଯାଇଥିଲା ଯାଇଥିଲା, ପୁଣି 15 ତାରିଖ ପରେ ପରେ 5,000 ଫାଇନ୍। ନାଇଁ ନାଇଁ, ସମୟଟା ନିହାତି ଦରକାର ହେଉଥିଲା, ଏତେ ଅର୍ଜେଣ୍ଟ କରିବାର ନଥିଲା। ଆଉ ଟାଇମ୍ ତ ଦେଲେନି, ଆଉ କ'ଣ କରିବୁ? ନିଶ୍ଚିତ ଭାବରେ ପ୍ରେସର ପଡ଼ିବ, କାରଣ କିଏ କେଉଁ କାମରେ ଥିବ ତ ଠିକ୍ ନାହିଁ ନା। ତ ହଠାତ୍ ଆସିକି ଆମେ ସୋରୁମ୍ ଆଗରେ ଗଦା ହେବାଟା ସେ ବି ଠିକ୍ ନୁହଁ। ତ ଏଇଟା ଯଦି ଆଉ ଟିକେ ବଢ଼େଇଥାନ୍ତେ, ସେଇଟା ଭଲ ହେଇଥାନ୍ତା ଆଉ। ତଥାପି ଡ୍ୟୁଟି ବନ୍ଦ କରି ଆଜି ଗୋଟେ ଦିନ ଛୁଟି ନେଇକି ଅଫିସିଆଲି ଆସି ସକାଳୁ ଏଠି ଲାଇନ୍ ଲଗେଇଛୁ, ଏପର୍ଯ୍ୟନ୍ତ ହେଇନି। କହୁଛନ୍ତି ଆଉ 2 ଘଣ୍ଟା ଲାଗିବ। ତଥାପି ଗୋଟେ ଦିନ ଡ୍ୟୁଟି ଅଫ୍ କରିବାକୁ ପଡ଼ିବ ଟୋଟାଲ। ତଥାପି ଆଜି ହେଉଛି ନା ନାହିଁ କିଛି କହିହେଉନି। ଆଉ ଏଇଭଳିଆ କଷ୍ଟ ଭୋଗିବାକୁ ପଡ଼ୁଛି ଆଉ। ଅନ୍ୟପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଟେଣ୍ଡର ନେଇଥିବା ସବୁଠାରୁ ବଡ଼ ଘରୋଇ ସଂସ୍ଥା ସେଲେକ୍ସ ଟେକ୍ନୋଲୋଜି ମଧ୍ୟ କହୁଛି, ସମ୍ପୂର୍ଣ୍ଣ ସରିବାକୁ ଆହୁରି 5ରୁ 6 ମାସ ଲାଗିବ। ଏବେ ପ୍ରତିଦିନ 5,000 ଗାଡ଼ି ବୁକିଂ ଆସୁଥିବା ବେଳେ 4,000ରୁ ଅଧିକ ଉତ୍ପାଦନ ହେଉଛି। ଅର୍ଥାତ୍ ଆଉ ଦେଢ଼ ମାସରେ ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମ୍ଭବ ନୁହେଁ। ବଡ଼ କଥା ହେଲା, ରାଜ୍ୟରେ ଭିତ୍ତିଭୂମିର ଅସୁବିଧା ଥିବା ନିଜେ ସ୍ୱୀକାର କରିଥିଲେ ସରକାର। ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଅକ୍ଟୋବର 10ରେ ଖୋଦ୍ ପରିବହନ ବିଭାଗ ବି ଏସ୍ଟିଏକୁ ନିର୍ଦ୍ଦେଶ ଦେଇ କହିଥିଲା, ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବାକୁ କେତେ ଦିନ ଲାଗିବ ହିସାବ କର, ଆଉ ସେହି ଅନୁସାରେ ଏଚ୍ଏସ୍ଆର୍ପି ଟାଇମ୍ଲାଇନ୍ ବଦଳାଅ। ହେଲେ ପୁଣି ଡେଡଲାଇନ୍କୁ ନେଇ ଅସନ୍ତୋଷ ସଡ଼କ ସୁରକ୍ଷା ବିଶେଷଜ୍ଞ। ଆମକୁ ଟୋଟାଲ୍ 24 ଲକ୍ଷ ଅର୍ଡ଼ର ଦିଆଯାଇଥିଲା। ଅଲରେଡ଼ି 16 ଲକ୍ଷ କମ୍ପ୍ଲିଟ୍ କ୍ରସ୍ ହେଇଗଲାଣି ଆମର। ଆଉ ଅଲ୍ ଓଡ଼ିଶାରେ ଆମର ସାତ ଆଠଟି ଯେଉଁ ବ୍ରାଞ୍ଚ ଅଛି, ପ୍ରୋଗ୍ରେସରେ କାମ କରୁଛି। ବୋଥ୍ ନାଇଟ୍ ସିଫ୍ଟ, ଡେ ସିଫ୍ଟରେ ଆମେ କାମ କରୁଛୁ। ଆଉ 5-6 ମାସ ଭିତରେ ଆମ ଟାର୍ଗେଟ୍ ଫୁଲଫିଲ୍ କରିଦେବୁ ଆମେ। ପରିବହନ ବିଭାଗ ପୁରାପୁରି ଜିଜିଆ କର ଭଳିଆ କାମ କରୁଛି। ବାରମ୍ବାର ସେମାନେ ନୋଟିଫିକେସନ୍ କରୁଛନ୍ତି, ନୋଟିଫିକେସନ୍ ବି କଣ୍ଟ୍ରାଡିକ୍ସନ୍ ବି କରୁଛନ୍ତି। ସେ ପ୍ରାଥମିକ ଅବସ୍ଥାରେ ସେମାନେ ଷ୍ଟଡି କରିନଥିଲେ ଓଡ଼ିଶାରେ କେତେ ଗାଡ଼ି ଅଛି, କେତେ ନମ୍ବର ପ୍ଲେଟ୍ ପ୍ରସ୍ତୁତ ହେବ। ତାପରେ ନମ୍ବର ପ୍ଲେଟ୍ ଯେଉଁମାନଙ୍କୁ ଲଗେଇବା କଥା, ତାଙ୍କୁ ମିନିମମ୍ ଆପଣ ସମୟ ଦେବେ, ଅବଧି ଦେବେ, ବର୍ଷେ ସମୟ ଦେବେ। ସମସ୍ତେ ନମ୍ବର ପ୍ଲେଟ୍ ଲଗେଇଲେଣି ପ୍ରାୟ। ତେବେ ଜାନୁଆରୀ 9 ସୁଦ୍ଧା ରାଜ୍ୟରେ 35,56,819ଟି ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଥିବା ବେଳେ 27,24,994ଟି ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିସାରିଛି। ତେବେ ସଠିକ୍ ଆକଳନ ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ timeline ପୁନଃ ନିର୍ଦ୍ଧାରଣ ଲାଗି ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ବି ହଠାତ୍ ଏସ୍ଟିଏର ଏମିତି ଆଭିମୁଖ୍ୟକୁ ନେଇ ଏବେ ସବୁଠି ପ୍ରଶ୍ନ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।